ଆପଣମାନଙ୍କୁ ଇଂଲିଶ ଗ୍ରାମାର ଆଡ୍ଡାକୁ ସ୍ୱାଗତ। ଇଂରାଜୀ ବ୍ୟାକରଣକୁ ସୁନ୍ଦର ଓ ସରଳ ଭାବରେ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ପଢ଼ିବା ଆର୍ଟିକଲ୍ସ, ଇଂରାଜୀ ବ୍ୟାକରଣର ସମ୍ପୂର୍ଣ୍ଣ ପ୍ରଥମ ବିଷୟ। ଆର୍ଟିକଲ୍ସ ଦୁଇ ପ୍ରକାର, ତାହା ହେଉଛି 1 definite articles, 2 indefinite articles. Definite articles ହେଉଛି ଦ ଏବଂ ଇନଡେଫିନାଇଟ୍ ଆର୍ଟିକଲ୍ସ ହେଉଛି ଏ ଏବଂ an. Definite article particular noun ବା ନିଶ୍ଚିତ ସଂଜ୍ଞା ଆଗରୁ ବ୍ୟବହାର ହୋଇଥାଏ। ଇନଡେଫିନାଇଟ୍ ଆର୍ଟିକଲ୍ସ ଅନନୋନ୍ ନାଉନ୍ ବା ଅଜ୍ଞାତ ସଂଜ୍ଞା ଗୁଡ଼ିକ ଆଗରୁ ବ୍ୟବହୃତ ହୋଇଥାଏ। Definite article singular countable noun ବା ଏକକ ଗଣନଯୋଗ୍ୟ ବିଶେଷ୍ୟରେ ବ୍ୟବହାର ହୋଇଥାଏ। ଇନଡେଫିନାଇଟ୍ ଆର୍ଟିକଲ୍ସ ମଧ୍ୟ ଏକକ ଗଣନଯୋଗ୍ୟ ବିଶେଷ୍ୟ ବା ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ରେ ବ୍ୟବହୃତ ହୋଇଥାଏ। ଡେଫିନାଇଟ୍ ଆର୍ଟିକଲ୍ସ ବହୁବଚନ ଗଣନଯୋଗ୍ୟ ବିଶେଷ୍ୟ ବା ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ରେ ବ୍ୟବହୃତ ହୋଇଥାଏ, କିନ୍ତୁ ଏଠାରେ ଇନଡେଫିନାଇଟ୍ ଆର୍ଟିକଲ୍ସ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ରେ ବ୍ୟବହୃତ ହୁଏ ନାହିଁ। ପିସିଏନ୍ର ଅର୍ଥ ହେଉଛି ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ବା ବହୁବଚନ ଗଣନଯୋଗ୍ୟ ବିଶେଷ୍ୟ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। First example, a boy. Second, a tall boy, a very tall boy. ତେବେ ଏକ୍ଜାମ୍ପଲ୍ ୱାନ୍ର ଏକ୍ସପ୍ଲାନେସନ୍ କରିବା। ଏକ୍ଜାମ୍ପଲ୍ ୱାନ୍ରେ ଅଛି ଏ ବୟ। ଏଠାରେ ବୟ ହେଉଛି ନାଉନ୍ ଏବଂ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ ଦେଖିବା। ନାଉନ୍ ଆଗରେ ଆର୍ଟିକାଲ ବ୍ୟବହୃତ ହୋଇଛି। ଯଦି ବାକ୍ୟରେ ନାଉନ୍ ଥାଏ, ତେବେ ନାଉନ୍ ଆଗରୁ ଆର୍ଟିକାଲ ବ୍ୟବହୃତ ହୁଏ। ତେବେ ଏକ୍ଜାମ୍ପଲ୍ ଟୁର ଏକ୍ସପ୍ଲାନେସନ୍ ଦେଖିବା। ଏକ୍ଜାମ୍ପଲ୍ ଟୁରେ ଅଛି ଏ ଟଲ୍ ବୟ। ତେବେ ଏଠାରେ ଟଲ୍ ହେଉଛି ଆଡ଼ଜେକ୍ଟିଭ୍ ଏବଂ ବୟ ହେଉଛି ନାଉନ୍। ଚାଲନ୍ତୁ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ ଦେଖିବା। ନାଉନ୍, ନାଉନ୍ ଆଗରେ ଅଛି ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ଆଗରେ ଅଛି ଆର୍ଟିକଲ୍ସ। ଯଦି ବାକ୍ୟରେ ନାଉନ୍ ଆଗରେ ଆଡ଼ଜେକ୍ଟିଭ୍ ଥାଏ, ତେବେ ଆଡ଼ଜେକ୍ଟିଭ୍ ଆଗରୁ ଆର୍ଟିକାଲ ବ୍ୟବହୃତ ହେବ। ଏକ୍ଜାମ୍ପଲ୍ ଥ୍ରୀର ଏକ୍ସପ୍ଲାନେସନ୍ ଦେଖିବା। A very tall boy. Example ଥ୍ରୀରେ ଅଛି ଏ ଭେରି ଟଲ୍ ବୟ। ଏଠାରେ ଭେରି ହେଉଛି ଆଡ଼ଭର୍ବ, ଟଲ୍ ହେଉଛି ଆଡ଼ଜେକ୍ଟିଭ୍, ବୟ ହେଉଛି ନାଉନ୍। ତେବେ ଏକ୍ଜାମ୍ପଲ୍ ଥ୍ରୀର ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ ଦେଖିବା। ନାଉନ୍ ଆଗରେ ଆଡ଼ଜେକ୍ଟିଭ୍ ଅଛି, ନାଉନ୍ ଆଗରେ ଆଡ଼ଜେକ୍ଟିଭ୍ ଅଛି, ଆଡ଼ଜେକ୍ଟିଭ୍ ଆଗରେ ଆଡ଼ଭର୍ବ ଅଛି ଏବଂ ଆଡ଼ଭର୍ବ ଆଗରେ ଆର୍ଟିକାଲ ୟୁଜ୍ ହୋଇଛି। ଯଦି ବାକ୍ୟରେ ନାଉନ୍ର ବିଶେଷତା ଆଡ଼ଜେକ୍ଟିଭ୍ ପ୍ରକାଶ କରେ ଏବଂ ଆଡ଼ଜେକ୍ଟିଭ୍ର ବିଶେଷତା ଆଡ଼ଭର୍ବ ପ୍ରକାଶ କରେ, ତେବେ ଆଡ଼ଭର୍ବ ଆଗରୁ ଆର୍ଟିକାଲ ବ୍ୟବହୃତ କରାଯାଏ। ଆଜି ପାଇଁ ଏତିକି। ମିଳିବା ଆଉ ଏକ ଭିଡ଼ିଓରେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି କରନ୍ତୁ।